ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ପାଇଁ ମୁଁ ପଣା କରିବା ପାଇଁ ଯାହା ଆମ ଘରେ ଫଳମୂଳ ଥିଲା, ମୁଁ ସଜାଡ଼ିକି ଥୋଇଛି। କିଛି ଫଳ ଯାହା ଆମ ଘରେ ଥିଲା ଆଉ ମାର୍କେଟରୁ କିଛି ଆସିଲା, ସଜାଡ଼ିକି ଥୋଇଛି, ଦେଖନ୍ତୁ। ଏବେ ମୁଁ ନଡ଼ିଆ କୋରିକି ଥୋଇ ଦେଇଛି। ଦହି ଛେନା ହେଇଛି ପଣାରେ ପଡ଼ିବା ପାଇଁ, ଆଉ ଅଦା ଛେଚିକି ରଖିଛି, ଆଉ ଗୁଜୁରାତି ଗୋଲମରିଚ ଗୁଣ୍ଡ କରି ରଖିଛି, ଆଉ ଚିନି ଆଉ କ୍ଷୀର କିଛି ନେଇଛି ପଣା କରିବା ପାଇଁ। ଏବେ ମୁଁ ଫଳକୁ ସବୁ କାଟି ନେବି। ଫାଷ୍ଟ କାଟିକିରି ଆକୁ ମୁଁ ଗ୍ରେଟରରେ ଘୋରି ନେବି। ଦେଖନ୍ତୁ, ଘୋରି ଦେଲେ ପଣା ପିଇବା ପାଇଁ ସୁବିଧା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆମର ଫଳ ସବୁ ଗ୍ରେଟରରେ ଘୋରା ସରିଲାଣି। ଏବେ ମୁଁ କୋରିକି ରଖିଥିବା ନଡ଼ିଆ, ଦହି ଛେନା ଆଉ ଅଦା, ଅଦାକୁ ଛେଚିକି ରଖିଛି, ଅଦା ଆଉ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ସବୁକୁ ପକେଇ ନେବି। ଚିନି ଆଉ କ୍ଷୀର ସବୁକୁ ମୁଁ ପକେଇ ନେବି ଏବେ। ତାପରେ ଚଉରା ମୂଳକୁ ଯିବା ଘଡ଼ି ସଜାଡ଼ିବା ପାଇଁ। ପଣା ଘଡ଼ି, ଯେଉଁଥିରେ ଆମର ପଣା ପୂଜା ହେବ। ପଣାକୁ ରେଡ଼ି କରିଦେଇକି ପୂଜାପୂଜି କରିବା ପାଇଁ ଏବେ ଯିବା। ଫାଷ୍ଟ ଘର ଦିଅକୁ ଆମେ ପୂଜା କରିବା। ଚଉରାରେ ସଜାଡ଼ି ଦେଇକି ଆସିଲେ, ଦେଖନ୍ତୁ, ଚଉରାରେ ପଣା ଘଡ଼ି ଟଙ୍ଗିଆ ହେବା ପାଇଁ କେମିତି ଶିକା ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଶିକା ହେଇଛି। ଆଉ ମାର୍କେଟରୁ ଗୋଟେ ପଣା ଘଡ଼ି କିଣା ହେଇ ଆସିଛି। ଦେଖନ୍ତୁ, ଆର ଘୋଡ଼ଣୀ ବି ଅଛି। ଛୋଟ ଛୋଟ ଜିନିଷ ବହୁତ ସୁନ୍ଦର ଦେଖାଯାଏ। ଦେଖନ୍ତୁ, ଆ ଦେହରେ ଏବେ ପଣା ଦିଆ ହେଇକି ଘୋଡ଼ିଆ ହେଇଯିବ। ଶିକାରେ ଟଙ୍ଗିଆ ହେଇକିରି ପଣା ଦିଆ ହେଇକି ଘୋଡ଼ିଆ ହେଇଯିବ। ଦେଖନ୍ତୁ, ଦେଖନ୍ତୁ, ଆଗ ଘର ଠାକୁର ପୂଜା କରିଦେବେ ପଣା। ଘର ଠାକୁର ଭୋଗ ହେଇସାରିଲା ପରେ ତାପରେ ଘଡ଼ିରେ ପଣା ଦିଆଯିବ ଚଉରା ଉପରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏବେ ତ ଘର ଠାକୁର ବି ଲାଗି ହେଇଗଲେ, ଚଉରା ବି ପୂଜା ସରିଗଲା। ଏବେ ମୋ ଝିଅ ଟେଷ୍ଟ କରିବ ପଣା। ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ ଟିକେ କରିବେ। ରଖୁଛି, ଜୟ ଜଗନ୍ନାଥ।